ଯୋଗ ହେଉଛି ଆମ ଦେଶର ପରମ୍ପରା, ସଭ୍ୟତା, ସଂସ୍କୃତି। ତାକୁ ନେଇକରି ଆମେ ବିଶ୍ୱ ଦରବାରରେ ବର୍ତ୍ତମାନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ନେଇକି ସାରା ବିଶ୍ୱରେ ପହଞ୍ଚାଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବା, ଏବଂ ଆମ ନିଜର ଗୋଟେ ପରିଚୟ ସୃଷ୍ଟି ହୋଇଛି ସାରା ବିଶ୍ୱରେ। ସାରା ବିଶ୍ୱକୁ ବାନ୍ଧି ରଖିବାର ଯେଉଁ ଉଦ୍ୟମ ହୋଇଛି ଯୋଗ ଦ୍ୱାରା, ସେ ସବୁକୁ ଚିନ୍ତାରେ ଆମେ ରଖି ଏ ସ୍କଲ୍ପଚର୍ଟି କରିଛୁ। ପ୍ରତ୍ୟେକ ଜାଗାର ମନୁମେଣ୍ଟସ୍ ଆମେ ଏଠି ଦେଖାଇଛୁ, ଏବଂ ଯୋଗ ମାଧ୍ୟମରେ କେମିତି ସେ ସମସ୍ତେ ଏକଜୁଟ୍ ହୋଇଛନ୍ତି। ସାରା ବିଶ୍ୱରେ ଗୋଟେ ସମୟରେ ଲୋକମାନେ ଯୋଗ ଦିବସରେ ଯୋଗ କରିବେ, ଏବଂ ସେ ଯୋଗ କେମିତି ପ୍ରତ୍ୟେକ ସମୟରେ ଆମେ ଯୋଗ କଲେ ଆମେ କେମିତି ସୁସ୍ଥ ରହିବା, ଆଗାମୀ ଦିନରେ ଆମ ଶରୀର ସୁସ୍ଥ ରହିବ, ସେ ଉଦ୍ଦେଶ୍ୟ ନେଇକରି ଏ ସ୍କଲ୍ପଚର୍ଟି ଆମେ କରିଛୁ। ଯୋଗକୁ ଆହ୍ୱାନ କରୁଛୁ, ଲୋକମାନେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପ୍ରାୟ 25 ଫୁଟ୍ ଲମ୍ବା ବିଶିଷ୍ଟ ସ୍କଲ୍ପଚର୍ଟି, 20 ଟନ୍ ବାଲି ବ୍ୟବହାର କରିକିରି ଆମେ 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚର୍ଟି କରିବା ପାଇଁ।